କରୋନା ଉଜାଡ଼ିଦେଲା ସୁନାର ସଂସାର। ତିନି ମାସରେ ଚାଲିଗଲା ଚାରି ଭାଇଙ୍କ ଜୀବନ। ତିନି ଭାଇଙ୍କ କରୋନାରେ ମୃତ୍ୟୁ ହୋଇଥିବା ବେଳେ ଏବେ ପରିବାରରେ ଶେଷ ମୁରବୀ ବି ଆରପାରିରେ। ସମସ୍ତଙ୍କୁ ହରାଇ ଏବେ ମୁରବୀ ଶୂନ୍ୟ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଙ୍ଗାର ଗାଁର ସ୍ୱର୍ଗତଃ ମହନ୍ତ ସାହୁଙ୍କ ପରିବାର। ସ୍ୱର୍ଗତଃ ମହନ୍ତ ସାହୁଙ୍କ ପାଞ୍ଚ ପୁଅଙ୍କ ମଧ୍ୟରୁ ଦୁଇ ବର୍ଷ ପୂର୍ବେ ଦ୍ୱିତୀୟ ପୁଅ ଭିକାରୀ ସାହୁଙ୍କ ମୃତ୍ୟୁ ହୋଇଥିଲା। ସାନ ପୁଅ କୃଷ୍ଣ ସାହୁ ଗତ ଜୁଲାଇ ମାସ ଚଉଦ ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଆରପାରିକୁ ଚାଲିଗଲେ। ତେବେ ଏହି ଦୁଃଖଦ ଘଟଣା ଏତିକିରେ ସରି ନଥିଲା। କୃଷ୍ଣଙ୍କ ମୃତ୍ୟୁର ଠିକ୍ ଗୋଟିଏ ଦିନ ପରେ ତାଙ୍କ ଉପର ବଡ଼ ଭାଇ ମଙ୍ଗରାଜ ସାହୁ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ପ୍ରାଣ ହରାଇଥିଲେ। ପୁଣି ଜୁଲାଇ ଅଠରରେ ଅନ୍ୟ ଜଣେ ଭାଇ ବାସୁଦେବ ସାହୁ କରୋନାରେ ଚିକିତ୍ସିତ ହେଉଥିବା ବେଳେ ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ବାସୁଦେବଙ୍କ ପଜିଟିଭ୍ ରିପୋର୍ଟ ବ୍ରହ୍ମପୁର ମେଡିକାଲର କର୍ତ୍ତୃପକ୍ଷଙ୍କ ପାଖରୁ ମିଳିବ ବୋଲି ସୂଚନା ମିଳିଛି। କିନ୍ତୁ ବାସୁଦେବଙ୍କ କରୋନା ରିପୋର୍ଟ ଏଯାବତ୍ ପରିବାରକୁ ଦିଆଯାଇନଥିବା କହିଛନ୍ତି ପରିବାର ଲୋକେ। ଆମର ଦୁଇ ମାସ ତଳେ ଆମର ତିନି ଦାଦା ଏକ୍ସପାୟାର୍ଡ କରିଯାଇଥିଲେ କରୋନା ପଜିଟିଭରେ, କିନ୍ତୁ ସେମାନଙ୍କର ଆମ୍ବୁଲାନ୍ସ ଠିକ୍ ଆସିପାରିଲାନି, ଅକ୍ସିଜେନ୍ ଅଭାବ ହୋଇଗଲା। ସେମାନେ ଜଣଙ୍କ ଜଣ ପରେ ଜଣେ ଶୀତଳାପୁଳିରେ ଏକ୍ସପାୟାର୍ଡ କରିଗଲେ। ଆଉ ଦୁଇ ଜଣ ଦାଦା ବାଟରେ ନଉନୁ, ଆମ୍ବୁଲାନ୍ସ ଅଭାବରୁ ଆମେ କାର୍ କରିକି ନେଇଥିଲୁ। କିନ୍ତୁ ସରକାର ସେତିକି ବି ସହଯୋଗ ନ କରିଥିଲେ, ଆଉ ସହଯୋଗ କରିଥିଲେ ବି ସେମାନଙ୍କୁ ଅକ୍ସିଜେନ୍ ଟିକେ ମିଳିଥାନ୍ତା, କିନ୍ତୁ ବଞ୍ଚିପାରିଥାନ୍ତେ। ପଡ଼ା ଏବେ କାଲି ଯେଉଁ ଡେଥ୍ ହେଲେ ବରହମପୁର ମେଡିକାଲରେ ଆମେ ନଉନୁ, ସେମାନେ ଯେଉଁ ଟେଷ୍ଟ କରାଗଲା ସେଠାରେ ବାହାରିଲା ପଜିଟିଭ୍ ବୋଲି। କିନ୍ତୁ ତିନି ଦିନ ପରେ ଯେତେବେଳେ ଏକ୍ସପାୟାର୍ଡ କଲେ ସକାଳ ଆଠଟାରେ, ଦଶଟା ବେଳକୁ ଆଉ ଥରେ ପୁଣି କହିଲେ ନେଗେଟିଭ୍। କାରଣ ସେଇଟା ଭିତରେ ପଶିଲା ବେଳକୁ ପଜିଟିଭ୍, ବାହାରିଲା ବେଳକୁ ଡେଥ୍ ଲୋକଙ୍କର ପଜିଟିଭ୍ ହେଉଛି, ନେଗେଟିଭ୍ ବାହାରି ପଡ଼ୁଛି। କିନ୍ତୁ ସେଇଟା ବି ଘୋଟାଲା ଚାଲୁଛି, ଆମେ ସେଇଟା ବି କରୁଛୁ। ସରକାର ସେ ଭିତରେ କ'ଣ ହେଇଯାଉଛି ଆମେ ସେଇଟା ଜାଣିପାରିନାହୁଁ। ସେପଟେ ବିଧାତାର ବିଚିତ୍ର ବିଚାର। ତିନି ଭାଇଙ୍କର ମୃତ୍ୟୁର ଅଢ଼େଇ ମାସ ପରେ ପରିବାରର ଶେଷ ମୁରବୀ ବି ଏବେ ଆରପାରିରେ। ପାଞ୍ଚ ଭାଇଙ୍କ ମଧ୍ୟରୁ ଏକମାତ୍ର ଭାଇ ଧବଳେଶ୍ୱର ସାହୁଙ୍କ ସେପ୍ଟେମ୍ବର ସତେଇଶ ତାରିଖରେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯିବା ପରେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା। ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିନଥିଲା, ଯାହାଫଳରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯିବା ପରେ ଡାକ୍ତର ପୁଣି ତାଙ୍କର ପରୀକ୍ଷା କରାଇ ମେଡିକାଲ ପରିସରରେ ଥିବା ସ୍ଥାନୀୟ କୋଭିଡ୍ ୱାର୍ଡକୁ ଚିକିତ୍ସା ପାଇଁ ପଠାଇଥିଲେ। କିନ୍ତୁ ସେଠାରେ ତାଙ୍କର ଚିକିତ୍ସା ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏପଟେ ଗୋଟିଏ ପରିବାରର ପାଞ୍ଚ ଜଣ ପୁଅଙ୍କ ମୃତ୍ୟୁ ହେବା ପରେ ମୁରବୀ ଶୂନ୍ୟ ହୋଇପଡ଼ିଛି ପୁରା ପରିବାର। କାହାରି ଆଖିରୁ ଲୁହ ଶୁଖୁନି। ଉଜୁଡ଼ି ଯାଇଥିବା ପରିବାରକୁ ସଜାଡ଼ିବା ପାଇଁ ଅତି କଷ୍ଟକର ହୋଇପଡ଼ିଛି। ଏହି ଖବରଟି ସମସ୍ତ ଅଙ୍ଗାର ଗାଁ ସମେତ ବେଗୁନିଆପଡ଼ା ବ୍ଲକ ଅଞ୍ଚଳ ସମ୍ପୂର୍ଣ୍ଣ ସ୍ତବ୍ଧ କରିଦେଇଛି। ସରକାରଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଅବହେଳା ହେତୁ ଏ କୋଭିଡ୍ ହସ୍ପିଟାଲକୁ ନେଇକି ଯେଉଁ ପ୍ରକାର ଟ୍ରିଟମେଣ୍ଟ ଗଭର୍ଣ୍ଣମେଣ୍ଟ ପଠାଉଛି ଅବଶ୍ୟ, କିନ୍ତୁ ତା'ର ପ୍ରକୃତ ଟ୍ରିଟମେଣ୍ଟ କୋଭିଡ୍ ପେସେଣ୍ଟକୁ ମିଳୁନି। ତେଣୁ ଯଥାଶୀଘ୍ର ଯଦି ସରକାର ଏ କୋଭିଡ୍ ଟ୍ରିଟମେଣ୍ଟ ଯଦି ଆଉ ଟିକେ ବଢ଼େଇ ଦିଆଯିବ, ତାହେଲେ ଯଥେଷ୍ଟ ପରିମାଣରେ ଲୋକ ବି ଉପକୃତ ହୋଇପାରିବେ। ତାଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟର ଯେଉଁ ଟେଷ୍ଟ ମାନେ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ତାଙ୍କର ପଜିଟିଭ୍ ବାହାରିଥିଲା। କିନ୍ତୁ ସେତେବେଳେ ଆମର କୋଭିଡ୍ ଟେଷ୍ଟ ହେଲା, ସାତ ଦିନ ଦଶ ଦିନ ପରେ ଆସିଲାବେଳକୁ ତାଙ୍କର ପ୍ରାଣବାୟୁ ଚାଲିଯାଇଛି। ଗାଁ ପ୍ରତି ସଚେତନତା ଜାରି ରହିଛି, ଅଙ୍ଗନବାଡ଼ି, ଆଶା, ଶିକ୍ଷକ, ବାକି ଆମ ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ, ଡକ୍ଟରମାନଙ୍କ ତରଫରୁ ଜାରି ରହିଛି। କରୋନା ଯେ ସତରେ କେତେ ଭୟଙ୍କର ଏହି ପରିବାରଠାରୁ କିଏ ବା ଅଧିକ ଜାଣିବ। ତିନି ମାସ ତଳର ହସ ଖୁସିର ଗୋଟିଏ ସଂସାରକୁ ଉଜାଡ଼ି ଦେଇଛି କରୋନା। ତେବେ ଏହା ପଛରେ କୋଭିଡ୍ ପରିଚାଳନା ଦାୟୀ ନା ସଚେତନତାର ଅଭାବ, ତାହା ବିଚାରଯୋଗ୍ୟ। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।